ଆଜି ସକାଳୁ ସକାଳୁ ଭାରି ଇଚ୍ଛା ହେଲା ଟିକେ ପଣସ ତରକାରୀ ବନେଇବି। ତ ପଣସ ତରକାରୀ ବନେଇବା ପାଇଁ ଆଗ ପଣସଟା କାଟିବାକୁ ପଡ଼ିବ। ତ ମୁଁ କାଟିକି ଅଲରେଡ଼ି ରଖିଦେଇଛି। ପିଆଜ ପଣସ ସବୁ କାଟି ଦେଇଥିଲି, ତାକୁ ନେଇକି ଗରମ ପାଣି କରିକି ଗରମ ପାଣିରେ ପକେଇଦେଲି। ସେଇଟା ପୁରା ପକେଇଲା ପରେ ଖଳ ଖଳ ନ ଫୁଟିବା ପର୍ଯ୍ୟନ୍ତ ଟିକେ ଦେଖିବେ, ଟିକେ ହାଲକା ସିଝିଯିବ ସେ ପର୍ଯ୍ୟନ୍ତ ତାକୁ ଫୁଟେଇବାର ଅଛି। ଟିକେ ପରେ ଦେଖିଲା ବେଳକୁ ଆପଣଙ୍କୁ ଦେଖାଉଛି ଠିକ୍ 5-10 ମିନିଟ୍ ପରେ ଦେଖିବେ ସେଥିରେ ଖଳ ଖଳ ଫୁଟିବା ଷ୍ଟାର୍ଟ ହେଇଯିବ। ଫୁଟିବା ଷ୍ଟାର୍ଟ ହେଇଗଲା ପରେ ତାକୁ ବନ୍ଦ କରିଦେବେ, ସିମ୍ କରିଦେଇକି ନହେଲେ ତାକୁ ଛାଣିଦେବା। ଛାଣି ଦେଇକି ଗୋଟେ ଥାଳିରେ ରଖିଦେବା। ପାଣି ଯେମିତି ଠୋପେ ବି ରହିବନି, କାହିଁକିନା ପାଣିଟା ପୁରା କଷା ଲାଗେ ନା, ତା ପାଣିଟା ରଖିକି କିଛି ଲାଭ ନାହିଁ। ତାକୁ ନେଇକି ପାଣିଟା ପକେଇଦେବା, ଛାଣିକି ଥାଳିରେ ରଖିଦେବା। ରଖିଦେଲା ପରେ ସବୁ ନେଇକି ଥାଳିରେ ରଖିଦେଲା ପରେ ଆମେ ପୁଣି ଏପଟେ ମସଲା ରେଡ଼ି କରିବାକୁ ପଡ଼ିବ। ମସଲା ରେଡ଼ି କରିବାକୁ ହେଲେ ଆଗ ୟାକୁ ମୋତେ ଖାଲି କରିବାର ଅଛି, କାହିଁକିନା ଏପଟେ ତେଲଟା ଗରମ କଲେ ଆମର ଟାଇମ୍ ମ୍ୟାନେଜମେଣ୍ଟଟା ହେଇଯିବ। ଭଲ ଭାବରେ ଛାଣିକି ରଖିଦେଲି। ତାପରେ ଏବେ କଢ଼େଇଟା ଖାଲି କରିଦେଇକି ସେଇଥିରେ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲଟା ଆମର କେତିକି ତରକାରୀ ବନେଇ ହେବ, ମୁଁ 1.5 କେଜି ନେଇଛି ପଣସ, କାହିଁକିନା ମୋର ବଡ଼ ପରିବାର, ତ ମୋର ଟିକେ ଅଧିକା ବନେଇବାକୁ ପଡ଼େ। ମୁଁ ସେଇ ହିସାବରେ 750 ଗ୍ରାମ ଭଳିଆ ପିଆଜ କାଟିଛି। ଫାଷ୍ଟ ତେଲ ଗରମ ହେଇଗଲା ପରେ ଟିକେ ହିଙ୍ଗୁ ପକେଇଦେବେ। ହିଙ୍ଗୁ ପକେଇଲା ପରେ 2 ଖଣ୍ଡ କରିକି ସେ ତେଜପତ୍ର ଏଇ ଖଣ୍ଡିକ ନେଇଯିବା ମସଲାରେ ବାଟିବା ପାଇଁ ରଖିଦେଇଥିଲି। ତାପରେ ଆମର ପିଆଜ ତକ ଯେଉଁ ରଖିଛି ସବୁତକ କଢ଼େଇରେ ପକେଇଦେବା। ପିଆଜ ସାଙ୍ଗରେ ରସୁଣ ଛଡ଼େଇକି ରଖିଥିବେ, ତାକୁ ମଧ୍ୟ ସେଇଥିରେ ପକେଇଦେବେ। ଯଦି ବି ନ ଛଡ଼େଇ ପାରିଛନ୍ତି ତ ପିଆଜ ପକେଇବା ପରେ ମଧ୍ୟ ଆପଣ ତାକୁ ଛଡ଼େଇକି ପକେଇ ପାରିବେ, କାହିଁକିନା ଟିକେ ଟାଇମ୍ ଲାଗେ ବୋଲି ମୁଁ ସବୁବେଳେ କଢ଼େଇରେ ପକେଇଲା ପରେ ହିଁ ଛଡ଼ାଏ। ତାକୁ ଟିକେ ଭଲ ଭାବରେ ଚଲେଇଦେବା, ଯେମିତି ସବୁଆଡ଼କୁ ତେଲଟା ଟିକେ ଲାଗିଯିବ। ପିଆଜଟା ଭଲ ଭାବରେ ଭାଜି ହେବା ଦରକାର। ଆମର ଟିକେ ଗରମ ମସଲା ସବୁ ମୁଁ କାଢ଼ିକି ରଖିଦେଇଛି। ଗରମ ମସଲା ସବୁ କାଢ଼ିକି ରଖିଦେଇଛି। ଏପଟେ ପିଆଜ ଚଲେଇଦେବା। ତାପରେ ସେଥିରେ ରସୁଣ ଆଉ ଯାହା ବାକି ଥିଲା ପିଆଜ ଚଲେଇବା ଭିତରେ ମୁଁ ଛଡ଼େଇ ଦେଇଥିଲି, ତାକୁ ପକେଇଦେଲି। ତାପରେ ଆମର ଗରମ ମସଲା ଯାହା ଯାହା ନେଇଥିଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଉଡ଼ର ବନେଇବାର ଅଛି। ପାଣି ଠୋପେ ବି ପଡ଼ିବ ନାହିଁ। ଯିଏ ହେଲେ ଭାବୁଥିବ କି ହଁ ପାଣିରେ ମସଲା ପାଣି ବାଲା କଷିକି ବନେଉଛି ବୋଲି, କିନ୍ତୁ ସେମିତି କିଛି ବି ନାହିଁ। ଆମର ଆଜି ଶୁଖା ମସଲା, ଯେଉଁ ଖଡ଼ା ମସଲା ଆମର କୁହନ୍ତି ଗୋଟା ମସଲା, ତାକୁ ନେଇକି ପଣସ କଷା ବନେଇବାର ଅଛି। ଆଉ ପୁରା ହାଇ ଫ୍ଲେମ୍ରେ ପିଆଜ ସବୁ ମସଲା ଫସଲା ସବୁ ପକା ହେବ। କିନ୍ତୁ ଯେତେବେଳେ ପଣସଟା ଆମେ ପକେଇଦେବା 5-10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରିକି, ତାପରେ ପୁରା କମ୍ ଆଞ୍ଚରେ ତାକୁ ଭଲ ଭାବରେ ଭାଜି ପିଆଜଟା ସେଇଥିରେ ମଉଳେଇବା। ଆମର ପିଆଜଟା ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା, ଆମେ ସେତେବେଳେ ମସଲା, ହଳଦୀ, ଲୁଣ ଏକା ସାଙ୍ଗରେ ପକେଇଦେବା। ଲୁଣଟା ତ ଆମର ସ୍ୱାଦ ଅନୁସାରେ ପକେଇବା। ଆମ ଘରେ ଟିକେ ଲୁଣଟା ଟିକେ ଅଧିକା ଖାଆନ୍ତି, ସେଥିପାଇଁ ମୁଁ ହାଲକା ଅଧିକା ରଖିଛି, ସେଇ ହିସାବରେ ଆପଣ ପକେଇଦେବେ। ଆମର ଗୋଟା ମସଲାରେ ଆମର କ'ଣ ରହିଲା ନା ଡାଲଚିନି, ଆମର ଗୁଜୁରାତି, ବଡ଼ ଅଳଇଚ, ଲବଙ୍ଗ ଆଉ ତେଜପତ୍ର, ତାପରେ ଲଙ୍କା ନିଜ ହିସାବରେ କେତେ କ'ଣ ଖାଆନ୍ତି ସେଇ ହିସାବରେ ପକେଇବେ। କିନ୍ତୁ ଯେହେତୁ ଏତେ ଗୁଡ଼ିଏ ପିଆଜ ପଡ଼ୁଛି, ଲଙ୍କା କ୍ୱାଣ୍ଟିଟି ବଢ଼ିଗଲେ ବି କିଛି ଅସୁବିଧା ନାହିଁ, ନହେଲେ ବହୁତ ଟିକେ ମିଠା ଲାଗିବ। ତାପରେ ଆମେ ୟାକୁ ଭଲ ଭାବରେ ଚଲେଇଦେବା। ସବୁ ମସଲା ତ ଅଲରେଡ଼ି ପକେଇ ଦେଇଛି। ଦେଖନ୍ତୁ ଟୋଟାଲି ପାଣି ଦିଆ ହେଇନି, ଶୁଖା ମସଲାକୁ ଚଲେଇ ରଖିଯାଉଛି ପୁରା ହାଇ ଫ୍ଲେମ୍ରେ। ଟିକେ 5-10 ମିନିଟ୍ ଘୋଡ଼େଇ ଦେବା। ଏବେ ଟିକେ ଦେଖିଦେବା 5 ମିନିଟ୍ ପରେ ଟିକେ ବାମ୍ଫ ହେଇଗଲାଣି ହାଲକା। ତାପରେ ଆମେ ଟିକେ ଗ୍ୟାସ୍ଟା କମ୍ କରିଦେବା। କମ୍ କରିଦେଇକି ତାକୁ ସିମ୍ରେ ଛାଡ଼ିଦେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଏବେ ସେ ସିମ୍ରେ ହିଁ ରହିବ, କାହିଁକିନା ଆମର ଭାଜି ହେଇକି ଯେଉଁ ପିଆଜଟା ଗୋଟା ଗୋଟା ଦେଖାଯାଉଛି, ଲାଷ୍ଟରେ ସେ ଆପେ ମେଲ୍ଟ ହେବ। ୟାକୁ ଟିକେ ମୋଟା କଡ଼େଇରେ ବନେଇଲେ ଭଲ। ଆଉ କଷି ଟିକେ ନେଇଯିବେ, କଷି ବାଲା ପଣସ ନେବେ,
ବଡ଼ ବଡ଼ ପଣସ ଏତେ ଟେଷ୍ଟ ଲାଗିବନି। ଆଉ ମଝିର ଶିରାଟାକୁ କାଟିକି ପକାଇଦେବେ। ତାପରେ ଚଲେଇ ଚଲେଇ ଦେଖନ୍ତୁ ଟିକେ ପିଆଜଟା ମଉଳିଗଲାଣି। ତାପରେ ଲାଷ୍ଟରେ ଏମିତି ଚଲେଇ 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 ଆଉ ମଝିରେ ଟିକେ ଚେକ୍ କରିଦେଉଥିବେ ପଣସଟା ସିଝିଲାଣି କି ନାହିଁ, ମାନେ ସେଇ ଭିତରେ ରସଟା ମସଲା ଟସଲା ସବୁ ପଶିଲା କି ନାହିଁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ। ଏମିତି ହାଲକା ଘୋଡ଼ଉଥିବେ ଚଲାଉଥିବେ, ଘୋଡ଼ଉଥିବେ ଚଲାଉଥିବେ। ଫାଇନାଲି ଆମର ବନିକି ତିଆରି ହେଇଗଲା। ୟାକୁ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ନେଇକି ଭାତ, ଡାଲି ଆଉ ଟିକେ ଆମ୍ବ ଖଟା, ପଣସ ତରକାରୀ